ସମ୍ବଲପୁର ବିଜେପି ମିଶ୍ରଣ ପର୍ବରେ ବିଜେଡି ସରକାର ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ହୀରାକୁଦରେ ହଇଜା ବ୍ୟାପିବା, 24 ବର୍ଷ ଲମ୍ବା ଶାସନର ଚରମ ବିଫଳତା। ମହାନଦୀ ତଳେ ପାଣି ନଥିବା କାରଣରୁ ପାଣି ମିଳିବନି, ହଇଜା ହବ, ଇଏ ତ ଚରମ ବିଫଳତା। 10 ବର୍ଷ ହେଲା କରାଉ ନାହାନ୍ତି ସମ୍ବଲପୁର ମହାନଗର ନିଗମ ନିର୍ବାଚନ। 10 ବର୍ଷ ହେଲା ଏଇଠି ମ୍ୟୁନିସିପାଲିଟି ଇଲେକ୍ସନ ହେଇନି, କର୍ପୋରେସନ କରିଲେ କିନ୍ତୁ ନିର୍ବାଚନ କରୁନାହାନ୍ତି, ଅଫିସର ସାହି ଚାଲିଛି। କୋର୍ଟ ବାହାନାରେ ମୁହଁ ଲୁଚାଉଛନ୍ତି ରାଜ୍ୟ ସରକାର। ବିଜେପି ସରକାର ହେଲେ କାଶୀଧାମ ଭଳି ଭବ୍ୟ ରୂପ ନେବ ସମ୍ବଲପୁର ସହର। ମୋତେ ଯଦି ଆପଣମାନେ ସେବା କରିବାର ସୁଯୋଗ ଦେବେ, ମୋଦି ଯେନ୍ତା କାଶୀକୁ ବନାଲେ, ମୁଇଁ ଜୟଦା ଗିରିଶଦା ଏମଏଲ ସାଙ୍ଗେ କଥାବାର୍ତ୍ତା କରିକି ସମ୍ବଲପୁରକୁ କାଶୀ ମିତା ବନେଇବାର ବିନମ୍ର ପ୍ରଚେଷ୍ଟା କରିବି। ତାମିଲନାଡୁରୁ ଆସିଥିବା ଗୁମାସ୍ତାକୁ ହଟାଇବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ମୁଣ୍ଡ ନୁଆଇ ମନାଏ, ଓଡ଼ିଶା ବି ମୁଣ୍ଡ ନୁଆଇ ମନାଏ, ଇଏ ଗୁମାସ୍ତାକୁ ବାହାର କରିବା ପାଇଁ ପଡ଼ିବ। ବିଜେପି ସରକାର ହେଲେ BSKY ବନ୍ଦ ହେବା ନେଇ ଭଡ଼ାଟିଆ ନେତା କରୁଛନ୍ତି ମିଛ ପ୍ରଚାର। ଭଡ଼ାରେ ଇଏ ନେତା ଆଣିଛନ୍ତି, ଗୁମାସ୍ତାଟି ଆଣିଛନ୍ତି, ଗୁମାସ୍ତା ମୋର ବାପ ଅଜା 14 ପୁରୁଷ ଗାଳି ଦେଇକି କହୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ବିଜୁ ବାବୁଙ୍କ ଭଳିଆ ଜଣେ ବଡ଼ ଲୋକଙ୍କ ନାଁରେ ଗୋଟିଏ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସ୍କିମ୍ ଚଲାଇବାରେ ବିଜେପି ସରକାର ଆସିବ, ସେ ସ୍ୱାସ୍ଥ୍ୟ ସ୍କିମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ ଯୋଜନା ଲାଗୁ ହେବ। ସମ୍ବଲପୁରରେ ବିଜେପିର ମେଗା ମିଶ୍ରଣ ପର୍ବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସମାଜସେବୀ ରାମଦାସ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ଅବସରରେ ଜନସଭାକୁ ସମ୍ବୋଧନ କରି ରାଜ୍ୟର ବିଜେଡି ସରକାର ଉପରେ ଜୋରଦାର ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଭଡ଼ାରେ ଯେଉଁ ନେତା ଆଣିଛନ୍ତି, ସେ ବିଜେପି କ୍ଷମତାକୁ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହୋଇଯିବ ବୋଲି ମିଛ ପ୍ରଚାର କରୁଛନ୍ତି, କିନ୍ତୁ ବିଜେପି ସରକାର ଆସିଲେ ବନ୍ଦ କରାଯିବ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିସହ ଲୋକଙ୍କ ଲାଭ ପାଇଁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ଫଳରେ 2 ଗୁଣା ଲାଭ ପାଇବେ ଓଡ଼ିଶାବାସୀ। ହଡ଼ାରେ ଇଏ ନେତା ଆଣିଛନ୍ତି, ଗୁମାସ୍ତାଟି ଆଣିଛନ୍ତି, ଗୁମାସ୍ତା ମୋର ବାପ ଅଜା 14 ପୁରୁଷ ଗାଳି ଦେଇକି କହୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେବେ। ପବିତ୍ର ସମଲେଇ ମାଟିରେ ମୁଁ ସାର୍ବଜନୀନ ରୂପେ କହୁଛି, ମୋର କୌଣସି ଆପତ୍ତି ନାହିଁ, ବିଜୁ ବାବୁଙ୍କ ଭଳିଆ ଜଣେ ବଡ଼ ଲୋକଙ୍କ ନାଁରେ ଗୋଟିଏ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସ୍କିମ୍ ଚଲାଇବାରେ ବିଜେପି ସରକାର ଆସିବ, ସେ ସ୍ୱାସ୍ଥ୍ୟ ସ୍କିମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାରେ ବି ଆୟୁଷ୍ମାନ ଯୋଜନା ଲାଗୁ ହେବ, ଓଡ଼ିଆ ଲୋକମାନେ ଅଧିକା ଚିକିତ୍ସା ସେବା ପାଇବେ। ସମ୍ବଲପୁରର ବିକାଶ ପ୍ରସଙ୍ଗରେ ବିଜେଡି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଧର୍ମେନ୍ଦ୍ର, କହିଛନ୍ତି ଚୋର ମଚାଏ ସୋର। 25 ବର୍ଷର ସରକାର କହୁଛି ସମ୍ବଲପୁରରେ କାହିଁକି ବିକାଶ ହୋଇନି, 25 ବର୍ଷର ସରକାରରେ ବିକାଶ କରିବା କଥା ନା ଆଉ କିଏ। ବିଜେଡି ଶାସନରେ ସମ୍ବଲପୁରରେ ରାସ୍ତା ଡ୍ରେନେଜ୍ ସମସ୍ୟା ସହ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ହୀରାକୁଦରେ ହଇଜା ବ୍ୟାପିବା ହିଁ ବିଜେଡି ଲମ୍ବା ଶାସନର ଚରମ ବିଫଳତା। ବିଜେଡି ସରକାର ଗଣତନ୍ତ୍ର ବିରୋଧୀ, 10 ବର୍ଷ ହେଲା ସମ୍ବଲପୁର ମହାନଗର ନିଗମ ନିର୍ବାଚନ କରାଯାଉନାହିଁ, ଅନ୍ୟପଟେ କୋର୍ଟ ବାହାନାରେ ପ୍ରସଙ୍ଗରୁ ମୁହଁ ଲୁଚାଉଛି ବିଜେଡି ସରକାର। ସମ୍ବଲପୁର ଆମର ବହୁତ ପୁରାତନ ସହର, ହଜାର ହଜାର ବର୍ଷ ପୂର୍ବର ଇଏ ମହାନଦୀ ଉପକୂଳରେ ଗୋଟେ ସଭ୍ୟତା କହିଲେ ଉଚିତ ହେବ, ୟାକୁ ଯେଉଁ ଅବସ୍ଥାରେ ରହିବା କଥା ଆଜି ଦୁର୍ଭାଗ୍ୟଜନକ ଭାବେ ସମ୍ବଲପୁର ତାଠୁ ଖରାପ ଅବସ୍ଥାରେ ଅଛି। ସମ୍ବଲପୁରର ନାଗରିକ ସୁବିଧାକୁ ଦେଖନ୍ତୁ, କେଉଁଟା ରାସ୍ତା କେଉଁଟା ଡ୍ରେନ୍ ଜଣାପଡ଼ୁନାହିଁ, ପରିମଳ ବ୍ୟବସ୍ଥା କିଛି ନାହିଁ, ପିଇବା ପାଣି ସ୍ୱଚ୍ଛ ମିଳୁନାହିଁ। ଏ ଅଞ୍ଚଳର ଯେଉଁ ଆଧୁନିକ ଜୀବନଶୈଳୀ, 21ଶ ଶତାବ୍ଦୀର ଯେଉଁ ଜୀବନ ବ୍ୟବସ୍ଥା ରହିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ସେଗୁଡ଼ିକ ଏଠିକାର ରାଜ୍ୟ ସରକାର ଉପଲବ୍ଧ କରିବାରେ ବିଫଳ ହୋଇଛନ୍ତି। 10 ବର୍ଷ ହେଲା ଏଇଠି ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇନି, କର୍ପୋରେସନ କରିଲେ କିନ୍ତୁ ନିର୍ବାଚନ କରୁନାହାନ୍ତି, ଅଫିସର ସାହି ଚାଲିଛି। ଧର୍ମେନ୍ଦ୍ର ଆହୁରି କହିଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଆଧ୍ୟାତ୍ମିକ ସହର ସମ୍ବଲପୁରକୁ କାଶୀଧାମ ଭଳି ଭବ୍ୟ ଓ ପବିତ୍ର ସ୍ଥଳୀ କରିବାକୁ କରାଯିବ ଉଦ୍ୟମ। ମୋତେ ଯଦି ଆପଣମାନେ ସେବା କରିବାର ସୁଯୋଗ ଦେବେ, ମୋଦି ଯେନ୍ତା କାଶୀକୁ ବନାଲେ, ମୁଇଁ ଜୟଦା ଗିରିଶଦା ଏମଏଲ ସାଙ୍ଗେ କଥାବାର୍ତ୍ତା କରିକି ସମ୍ବଲପୁରକୁ କାଶୀ ମିତା ବନେଇବାର ବିନମ୍ର ପ୍ରଚେଷ୍ଟା କରିବି। ବିଜେଡିର ତାମିଲ ବାବୁଙ୍କୁ କଟାକ୍ଷ କରି ଧର୍ମେନ୍ଦ୍ର କହିଛନ୍ତି, 25 ବର୍ଷର ସରକାର ପାଖରେ ନାହାନ୍ତି ନେତା, ତାମିଲନାଡୁରୁ ନେତା ଆଣିଛନ୍ତି, ସେ ନେତା ନୁହେଁ ଗୁମାସ୍ତା। ପୁଣି ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରାର୍ଥୀ ନୁହେଁ, ଏଥର ସମ୍ବଲପୁରରୁ ଲଢୁଛନ୍ତି କ୍ରୀତ ଦାସ। ବିଜୁ
जनता दल की जने भी योग्य नेता नहीं मिलना तमिलनाडु नु गुटे भड़ारे नेता आनी जन नेता से नुए गुमास्ता दे ये गुमास्ता है अमर कर खजना पैसा रे अमर सेवा करूथुबा लोक आज अमर मालिक हवा पाई बसिच हमें करई दबा भाई भणी माने करई दबा हमें भाई भणी माने मां समलेन को भूमि रे हमें प्रतिज्ञा करू हमें मुंडा नोई माने। ब्यूरो रिपोर्ट अर्गस न्यूज। मोबाइल फोन ओ संग साथी आपनको पिलाटीर पाठ पढा ओ करियर को प्रभावित करूछि कि आपण सेति पे विवृत कि तेबे आज ही असंतु आपण चाहुतिबा मन लागि संपूर्ण आवासिक स्कूल टीएससी गुरुकुल गोठपाटन भुवनेश्वर। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।